ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ମହିଳା ୱାର୍କର୍ସ ଆସୋସିଏସନ୍ର ଆହ୍ୱାନ କ୍ରମେ 11 ଦଫା ଦାବି ପୂରଣ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଏହି କର୍ମୀମାନେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ଥିବା ମହିଳା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସଂଘ ନେତ୍ରୀ ପୁଷ୍ପାଞ୍ଜଳି ଦାସ, ସମ୍ପାଦିକା ହିମାଦ୍ରୀ ଦାସଙ୍କ ନେତୃତ୍ୱରେ କର୍ମୀମାନେ ଏକତ୍ରିତ ହୋଇ ବ୍ଲକ ପରିସରରେ ସିଡିପିଓ କାର୍ଯ୍ୟାଳୟରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ବ୍ଲକର 264 ଅଙ୍ଗନୱାଡ଼ି କେନ୍ଦ୍ର ବନ୍ଦ ହୋଇଯାଇଛି, ଫଳରେ ଖାଦ୍ୟ ଗ୍ରହଣ କରୁଥିବା ଗରିବ ନିରୀହ ଶିଶୁଙ୍କ ସମେତ ଗର୍ଭବତୀ ମହିଳା, ପ୍ରସୂତି, ବୃଦ୍ଧ ବୃଦ୍ଧାମାନେ ଅସହାୟ ହୋଇପଡ଼ିଛନ୍ତି। ମୋର ଦାବି ହେଉଛି ଆମକୁ ସମସ୍ତଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଆଉ ଆମର ଦରମା 18,000 କରାଯାଉ, ଆଉ ହେଲ୍ପର ମାନଙ୍କୁ ବି ତାଙ୍କୁ ତାଙ୍କର 9,000 ଦିଆଯାଉ। ଆଉ ଯଦି ସରକାର ଆମର ଦାବି ନାଇଁ ଶୁଣବେ, ଆମେ କେତେବେଳେ ବି ଆମର ଶିକ୍ଷା କେନ୍ଦ୍ରକେ ନାଇଁ ଯାଉ କି ଆମର କୌଣସି କାର୍ଯ୍ୟ ଆମେ ନାଇଁ କରୁ। ସରକାରଙ୍କ ଠାରେ ଆମେ ସବୁଦିନ ଏନ୍ତା ବସିଥିମୁ, ଆମର ସ୍କୁଲ ବନ୍ଦ ଥିବା, ଛୁଆମାନେ ସମସ୍ତେ ଘରେ ଥିବେ। ସେହିପରି ପଶ୍ଚିମ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଓ ସହାୟକ ସଂଘ ତରଫରୁ ଅତାବିରା ବ୍ଲକରେ ଏକ ର୍ୟାଲି ଆୟୋଜିତ ହୋଇଯାଇଛି। ଅଙ୍ଗନୱାଡ଼ି କର୍ମୀମାନେ ବିଡିଓ ଅଫିସ୍ ଓ ସିଡିପିଓ ଅଫିସ୍କୁ ଘେରାଉ କରି ସେମାନଙ୍କର ଦାବି ଜଣାଇଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ପ୍ରକାଶ ହାତୀ ଓ ବରଗଡ଼ ଅତାବିରାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜୟପ୍ରକାଶ ବରେଇଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।